ନମସ୍କାର। ସଦାବେଳ ପାଇଁ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିବା ସେ ମନୋରଞ୍ଜନ ନାୟକ, କୁରେଇ ସଂଗ୍ରାମ ସମିତିର ସମ୍ପାଦକ। ଆଜି ଯାହା ଦେଖିବାକୁ ମିଳୁଛି, ରାସ୍ତାରେ ଗୋଟେ ଲୋକ ଯିବାକୁ ଡର ମାନୁଛି, ଗୋଟେ ଆମ୍ବୁଲାନ୍ସଟେ ଯାଇପାରୁନାହିଁ, ସ୍କୁଲ କଲେଜ ସବୁ ଖୋଲା ଥିବା ବେଳେ ଡରିକି କିଛି ଛୁଆ ଯାଇପାରୁନାହାନ୍ତି। ମୁଁ ଯାହା ଏବେ ଦେଖିନି, ଦଶ ଚକିଆ, ବାର ଚକିଆ, ଚଉଦ ଚକିଆ ଯଦି ଗୋଟେ ଦଶ ଫୁଟିଆ ରାସ୍ତାରେ ଯାଏ, ସେ ରାସ୍ତାର ଅବସ୍ଥା କ'ଣ ହେବ ଏବଂ ଅନ୍ୟ ଲୋକ ଗୋଟେ କେମିତି ଯିବ। ଏହା ପୂର୍ବରୁ କୋରେଇ ସଂଗ୍ରାମ ସମିତି ବାରମ୍ବାର ଅଭିଯୋଗ କରି ଆସୁଥିଲା ଏବଂ ଏହାକୁ ତହସିଲଦାର ଜବାବ ଦେଇଥିଲେ, ଲେଟର ଦେଇଥିଲେ ଯେ କୌଣସି ବେନିୟମ ବାଲି ଉଠାଯାଇପାରିବ ନାହିଁ, ଆଇନ ଅନୁସାରେ ଉଠିବ, ବେନିୟମ ଯେତେବେଳେ ଉଠିବ ଆମେ ତାକୁ ସିଜ୍ କରିମୁ। ବର୍ତ୍ତମାନ ପାଇଁ ତହସିଲଦାର ବଦଳ ହେଉଥିବା ବେଳେ ବିନା ଉପସ୍ଥିତିରେ କିପରି ଚାଲିଛି ବାଲିଘାଟ, ନା ଏହା ଭିତରିଆ କିଛି ଡିଲ୍ ହୋଇଛି ହୋଟେଲରେ, ତାହାର ଜବାବ ରଖିବେ ଆମ ତହସିଲଦାର ବାବୁ। ଯଦି ତୁରନ୍ତ ଏହି ଘାଟକୁ ବନ୍ଦ ନ କରାଯାଏ, ଫାଇନ୍ ଯେଉଁ ଟଙ୍କା ହୋଇଛି ଆଦାୟ ନ କରାଯାଏ, ବିନା ଲାଇସେନ୍ସ ବିନା କାଗଜପତ୍ରରେ କେମିତି ଚାଲୁଛି ବାଲିଘାଟ, ମେସିନ୍ରେ ଲୋଡ଼ିଂ ଚାଲିଛି, ଶହ ଶହ ଗାଡ଼ି ଆମର ବେଙ୍ଗଲକୁ ଟ୍ରାନ୍ସପୋର୍ଟିଂ ହେଉଛି, ଲକ୍ଷ କୋଟି କୋଟି ଟଙ୍କା ଇନକମ୍ ଚାଲିଛି, ଯେଉଁଥିପାଇଁ ପ୍ରଶାସନ ନିଦ୍ରାମିଷ୍ଟୁ ସାଜିଛି। କିନ୍ତୁ କଂଗ୍ରେସ ସଂଗ୍ରାମ ସମିତି ଆଜି ଆହ୍ୱାନ ଦେଇଛି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ, ଆମ୍ନେ ସାମ୍ନେ ଆଉ ଅଫିସ୍ ନାହିଁ, ରାଜରାସ୍ତାରେ ଲାଇଭ୍ ଟେଲିକାଷ୍ଟ ହେବ, ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେବୁ, ପ୍ରଶାସନ ପାଖରେ କି କାଗଜପତ୍ର ଅଛି ତାହା ଆମେ କଲେକ୍ଟ ହେବୁ। ତୁରନ୍ତ ଏହା ଉପରେ ଆକ୍ସନ୍ ନିଅନ୍ତୁ, ନଚେତ୍ ଆପଣ ଯେଉଁ ହୋଟେଲ ଡିଲ୍, ରାଜରାସ୍ତାରେ ଯେଉଁ ଲୋକଙ୍କୁ ହଇରାଣ, ଏହାର ଜବାବ ରଖିବେ, ଏହା ଆମର ଆହ୍ୱାନ ଦେଉଛୁ। ଯଥାଶୀଘ୍ର ଏହା ଉପରେ ଆକ୍ସନ୍ ନିଅନ୍ତୁ, ତୁରନ୍ତ ବନ୍ଦ କରନ୍ତୁ, ବାକିଆ ଟଙ୍କା ଫାଇନ୍ ଟଙ୍କା ଆଦାୟ କରନ୍ତୁ, ଏ ରାଜକୋଷକୁ ଲୁଟ୍ କରି ଚାଲିଛନ୍ତି, ଛାଡ଼ନ୍ତୁ ନାହିଁ। ଜୟ ଜଗନ୍ନାଥ।